Reporters Today, Odisha's fastest growing web news channel. ପାରାଦୀପ କେନ୍ଦ୍ରୀୟ ବିଦ୍ୟାଳୟର 1992 ଓ 94 ମସିହାର ଛାତ୍ରମାନେ ଆଜି ବଡ଼ଦିନରେ ଏକ ନିଆରା ଢଙ୍ଗରେ ସ୍ୱାଗତ କଲେ ନବବର୍ଷକୁ। ସେମାନଙ୍କ ଦ୍ୱାରା ତିଆରି ହୋଇଥିବା ସମାଜ କଲ୍ୟାଣ ସଂଗଠନ ବଚପନ କି ଦୋଷ ଜରିଆରେ ବିଭିନ୍ନ ପ୍ରକାର ଜନହିତକର କାର୍ଯ୍ୟକ୍ରମ କରିଥିଲେ। ବାରିଝରା ସ୍ଥିତ ସନ୍ତୋଷୀ ଜରାଶ୍ରମରେ ଥିବା ବୃଦ୍ଧ ଓ ବୃଦ୍ଧାଙ୍କୁ ଶୀତବସ୍ତ୍ର, ମଶାରୀ, ଶୁଖିଲା ଖାଦ୍ୟ ଓ ଫଳ ବଣ୍ଟନ କରିଥିଲେ। ସେମାନଙ୍କ ସହିତ ବେଶ କିଛି ସମୟ ଅତିବାହିତ କରି ସେମାନଙ୍କ ସୁଖଦୁଃଖରେ ସହଭାଗୀ ହୋଇଥିଲେ। ଏହାପରେ ପାରାଦୀପ ଗଡ଼ଠାରେ ଥିବା ଲୋକନାଥ ସେବାଶ୍ରମରେ ଶିଶୁମାନଙ୍କୁ ଶୁଖିଲା ଖାଦ୍ୟ ଓ ଫଳ ବଣ୍ଟନ ସହିତ ସେମାନଙ୍କ ମାଧ୍ୟମରେ ନିଜ ନିଜର ପିଲାଦିନର ସ୍ମୃତିକୁ ମନେ ପକାଇ ବେଶ କିଛି ସମୟ ପାଇଁ ଅତୀତରେ ଛାଡ଼ିଯାଇଥିବା ପିଲାଦିନ ପାଖରେ ବାନ୍ଧି ହୋଇଯାଇଥିଲେ। ଏହାପରେ ପାରାଦୀପ ପୁରୁଣା ରେଲୱେ ଷ୍ଟେସନ ପାଖରେ ଥିବା ସମାଜରେ ଅବହେଳିତ ଅସହାୟମାନଙ୍କୁ ଶୀତ ବସ୍ତ୍ର, ଥାଳି, ଗ୍ଲାସ୍, ତାଟିଆ ସହିତ ଫଳ ବଣ୍ଟନ କରି ନିଜର ମାନବିକତାର ପରିଚୟ ପ୍ରଦାନ କରିଥିଲେ। ଏଥିସହିତ ଷଣ୍ଡକୃତ ବସ୍ତିରେ ରହୁଥିବା ଗରିବ ପରିବାରକୁ ଶୀତ ବସ୍ତ୍ର ଓ ମଶାରୀ ବଣ୍ଟନ କରି ସମାଜରେ ଥିବା ନିଜ କର୍ତ୍ତବ୍ୟକୁ ପ୍ରତିପାଦନ କରିଥିଲେ। 1992 ପାସ୍ ଆଉଟ୍ କେଭିର ଆଜି ଆମେ ଗୋଟେ ବହୁତ ବଡ଼ ସଂକଳ୍ପ ନେଇଛେ। 1992 ବ୍ୟାଚ୍ର ଆଉ 94 ବ୍ୟାଚ୍ର ସବୁ ସାଙ୍ଗସାଥି ମୋତେ ମିଶିକି ଗୋଟେ ଫାଉଣ୍ଡେସନ୍ ଇଷ୍ଟାବ୍ଲିଶ୍ କରୁଛୁ, ବିକେଡ଼ି ଫାଉଣ୍ଡେସନ୍। ମୁଁ ଆପଣଙ୍କୁ ଧନ୍ୟବାଦ ଜଣାଉଛି ଜି ମିଡ଼ିଆକୁ ଆଉ କନକ ନ୍ୟୁଜ୍କୁ ଆପଣଙ୍କର ସହଯୋଗ ପାଇଁ। ବର୍ତ୍ତମାନ ଏଇ ଯେଉଁ ସଂଗଠନର ଗୋଟେ ହିଁ ମୂଳମନ୍ତ୍ର, ସେଇଟା ହେଉଛି ଆସନ୍ତା ଯେଉଁ ସାଙ୍ଗ ପାଇଁ ଆମେ ଯୋଡ଼ିଛୁ, ଗୋଟେ ହିଁ ମୂଳମନ୍ତ୍ର, ସେବା ସେବା ଆଉ ସେବା। ସେବା ମାନେ କୌଣସି ପୁଅର ଆଉ ଅର୍ଫନେଜ୍ରେ ଚାଇଲ୍ଡର କୌଣସି ଅସୁବିଧା ଭଲମନ୍ଦ ବୁଝିବାକୁ ଆଗାମୀ ଦିନମାନେ ଆମେ ପ୍ରତିବଦ୍ଧ ଅଛୁ, ତାଙ୍କ ଭଲମନ୍ଦ ବୁଝିବାକୁ। ଆଉ ଯେମିତି ଆମେ ଓଲ୍ଡ ଏଜ୍ରେ ଷ୍ଟାର୍ଟ କଲୁ, ବର୍ତ୍ତମାନ ଏଇଟା ଭାବୁଛୁ ଆସନ୍ତା ଦିନ ଭିତରେ ଯୁଗ ଯୁଗ ଧରିକି ଆମର ସକ୍ସେସ୍ ପାଇଁ ଆମେ ଲାଗିଛୁ। ଯାହା ଯେମିତି ରିକ୍ୱାୟାରମେଣ୍ଟ ହେବ ଅନୁଷ୍ଠାନ ତରଫରୁ ଜଣାଇଲେ ଆମେ ସହଯୋଗ କରିବୁ। ପାରାଦୀପରୁ ପ୍ରଶାନ୍ତ କୁମାର ସ୍ୱାଇଁଙ୍କ ରିପୋର୍ଟ।